ନୂଆ ବର୍ଷକୁ ନେଇ ଚାରିଆଡ଼େ ଉତ୍ସବ ଲାଗି ରହିଥିବା ବେଳେ ଏହାର ଅବ୍ୟବହିତ ପୂର୍ବରୁ କୋକସରା ବଡ଼ପଡ଼ାଠାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରୁଙ୍କୁଝୁମାନା ଅନୁଷ୍ଠାନର ସଭାପତି ଟୁନାବାଗ ଓ ସମ୍ପାଦକ ଡଜି ଖମାରୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ମୁଖ୍ୟ ବକ୍ତା ଭାବେ କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ସମ୍ମାନୀୟ ଅତିଥି ଭାବେ ଯୁବ ଉଦ୍ୟୋଗୀ ଆନନ୍ଦ ଗର୍ଗ, କୁଲଦୀପ ଗୁପ୍ତା, ଥାନାଧିକାରୀ ଉତ୍ତମ ସାହୁ ଏବଂ ବଳରାମ ବାଗ ପ୍ରମୁଖ ଯୋଗ ଦେଇଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ ନୃତ୍ୟ ପ୍ରତିଯୋଗିତା ଏକ ମାଧ୍ୟମ ଏବଂ ଏହା ଦ୍ୱାରା ଭାଇଚାରା ବଢ଼ିବ ବୋଲି ଅତିଥିବୃନ୍ଦ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, जनता टीवी।